ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ। ଭାରତ ସମେତ ବହୁ ରାଷ୍ଟ୍ର ବ୍ରିଟେନକୁ ବିମାନ ସେବା ବାତିଲ କରିସାରିଲେଣି। ଏଭଳି ସ୍ଥିତିରେ ବ୍ରିଟେନ ଫେରନ୍ତାଙ୍କଠାରୁ ସମ୍ଭାବ୍ୟ ସଂକ୍ରମଣ ଆଶଙ୍କାକୁ ନେଇ ରାଜ୍ୟ ସରକାର ବି ଜାରି କରିଛନ୍ତି ନୂଆ ନିର୍ଦ୍ଦେଶାବଳୀ। ୟୁକେରୁ ଆସୁଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ ବା ସ୍ୱ ଘୋଷଣାପତ୍ର। ୟୁକେ ବିମାନ ବନ୍ଦର ଦେଇ ଆସିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ ହୋଇଛି। ଗତ 14 ଦିନ ଭିତରେ ଆସିଥିଲେ ସ୍ୱ ଘୋଷଣାପତ୍ର ଦେବେ। ବ୍ରିଟେନ ଫେରନ୍ତା ହୋଇଥିଲେ ଆସିବାର 14 ଦିନ ଯାଏଁ ଗୃହ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଏ ସମୟ ଭିତରେ ର୍ୟାପିଡ୍ ରେସ୍ପନ୍ସ ଟିମ୍ ସେମାନଙ୍କ ସହ ଯୋଗାଯୋଗରେ ରହିବେ। ଯଦି କରୋନାର କୌଣସି ଲକ୍ଷଣ ଦେଖାଯାଏ ତାହେଲେ ସଙ୍ଗରୋଧ ମଧ୍ୟରେ ଆର୍ଟିପିସିଆର୍ ଟେଷ୍ଟ ହେବ। ପଜିଟିଭ୍ ବାହାରିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପିକେ ମହାପାତ୍ର ପିଏମ୍ସି କମିଶନର କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।